ଫ୍ରେଣ୍ଡସ୍ ନମସ୍କାର, ମୁଁ ଶଶିକାନ୍ତ MM ସାବରିକା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବହୁତ ସାରା ଶିକ୍ଷକମାନଙ୍କ ପାଇଁ ନିଯୁକ୍ତି ବାହାରିଛି, ତ ମୁଁ ସେଇ ନିଯୁକ୍ତି ଗୁଡ଼ିକ କହିବି। ପୋଷ୍ଟ ସବୁ ଅଛି, TGT, PET, ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍, ଏମିତି ବହୁତ କିଛି ପୋଷ୍ଟ ଅଛି। ତ ମୁଁ ସେଇ ପୋଷ୍ଟ ସବୁ କହିବି, କିପରି ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିବେ, ତା ସବୁ କ'ଣ ଇଲିଜିବିଲିଟି ରହିଛି, ତ ମୁଁ ସବୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ ଏହାର ଅଫିସିଆଲି ୱେବସାଇଟ୍ ଓପନ୍ କରିଦେଇଛି, ତ ଏହାର ନୋଟିଫିକେସନ୍ ଆସିଯାଇଛି, ଆଜି ଆସିଛି, ଦେଖିପାରୁଥିବେ 30 ତାରିଖର ନୋଟିଫିକେସନ୍ଟି ଆସିଥିଲା। ତ ମୁଁ ଦେଖିଦେଉଛି ଏହାର ସବୁ କ'ଣ ସବୁ ଅଛି ଇଲିଜିବିଲିଟି ଏବଂ ପୋଷ୍ଟ କ'ଣ ସବୁ ଅଛି ଦେଖିଦେଉଛି ମୁଁ ବର୍ତ୍ତମାନ। ତ ଫ୍ରେଣ୍ଡ ଦେଖିପାରୁଥିବେ ତା'ର ନୋଟିଫିକେସନ୍ ଓପନ୍ ମୁଁ କରିଦେଇଛି, ଏଥିରେ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ମାନଙ୍କରେ ନିଯୁକ୍ତି ଦିଆଯିବ ମାଲକାନଗିରିରେ। ତ ପୋଷ୍ଟ କ'ଣ ସେମିତି ଦେଖୁଛି, ଭେକେନ୍ସି କ'ଣ ଦେଖୁଛି ବର୍ତ୍ତମାନ ମୁଁ, ଭେକେନ୍ସି ଦେଖିପାରୁଥିବେ ଭେକେନ୍ସି ଅଛି ଟୋଟାଲ 65। ତ BA BED ର ଅଛି 20 ଏବଂ BSc BED PCMର ଅଛି 9, BSc BED CBZ ର ଅଛି 12, ହିନ୍ଦୀ ଟିଚର ପାଇଁ ଅଛି 8 ଏବଂ ସାଂସ୍କ୍ରିତ ଟିଚର ପାଇଁ ଅଛି 7, PET ପାଇଁ ଅଛି 9, ଦେଖିପାରୁଥିବେ। ତ ଜେନେରାଲ ମେଲ୍ ମାନେ ଅଛି 24, ଜେନେରାଲ ଓମେନ୍ ପାଇଁ ଅଛି 12, SC BC ର ଅଛି ଜେନେରାଲ ମେଲ୍ ପାଇଁ ଅଛି 3, ଏବଂ SC BC ଓମେନ୍ ମାନଙ୍କ ପାଇଁ କିଛି ପୋଷ୍ଟ ନାହିଁ। ST ମାନଙ୍କର ଅଛି 11, ଯେଉଁଟାକି ମେଲ୍ ପାଇଁ ଅଛି, ST ଓମେନ୍ ପାଇଁ ଅଛି 7, SC ମେଲ୍ ଅଛି 5, SC ଓମେନ୍ ଅଛି 3, ଦେଖିପାରୁଥିବେ। ତ ଇଏ କଥା ହେଉଛି ପୋଷ୍ଟ ଭେକେନ୍ସି। ତ ତା'ର ଇଲିଜିବିଲିଟି ସବୁ କ'ଣ ରହିଛି, ତ ଯେଉଁମାନେ ଆବେଦନ କରିବେ ସେମାନେ ଇଣ୍ଡିଆନ୍ ହେଇଥିବା ଦରକାର ଏବଂ ତା'ର ସେମାନେ ଓଡ଼ିଆରେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ସେମାନେ ତାଙ୍କର MA ସ୍କୁଲରେ ଓଡ଼ିଆ ସବଜେକ୍ଟରେ ପାସ୍ ଥିବା ଦରକାର ଏବଂ ତା'ସହିତ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ କି କମର୍ସ କି ସାଇନ୍ସର, ଏବଂ ତା'ସହିତ BED କରିଥିବା ଦରକାର। ଦେଖିପାରୁଥିବେ ମୁଁ ଏଠି ଏହାର ସବୁ ୱେବସାଇଟ୍ ନୋଟିଫିକେସନ୍ଟି ଓପନ୍ କରିଦେଇଛି, ତ ଯେଉଁମାନେ ଚାହିଁଲେ ଡାଉନଲୋଡ଼୍ କରିନିଅନ୍ତୁ ଅଧିକା ଜାଣିବା ପାଇଁ। ଏବଂ ଯେଉଁମାନେ ବି ମେରିଟ୍ କରିଥିବେ ସେମାନେ ସିଙ୍ଗଲ ମେରିଟ୍ କରିଥିବା ଦରକାର, ଡବଲ ମେରିଟ୍ରେ ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ଏହାର ଏଜ୍ ଅଛି 21 ରୁ 32 ବର୍ଷ ମଧ୍ୟରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଆବେଦନ କରିବେ। ଏବଂ ଏହାର ଅଛି କ୍ୱାଲିଫିକେସନ୍ ଅଛି ଦେଖିପାରୁଥିବେ, ଫାଷ୍ଟ BA BED ଅଛି ଯେଉଁକି TGT ଆର୍ଟ୍ସ, ତ ଏହାଦ୍ୱାରା ଅଛି ବ୍ୟାଚଲର ଡିଗ୍ରୀରେ ଆର୍ଟ୍ସ କି କମର୍ସ କରିଥିବା ଦରକାର, ତା'ଦ୍ୱାରା ଜେନେରାଲ ପାଇଁ ଅଛି 50% ମାର୍କ ଏବଂ SC ST SC BC ପିଲାମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ 45% ମାର୍କରେ ଆବେଦନ କରିବେ ଏବଂ ତା ସହିତ ସେମାନେ BED କରିଥିବା ଦରକାର, NCT ଆପ୍ରୁଭ୍ରେ ଥିବା ଦରକାର ତାଙ୍କ ୟୁନିଭର୍ସିଟି। ଏବଂ ତା'ପରେ ହେଲା BSc BED PCM ବା CBZ ର ଯାହାକି TGT ସାଇନ୍ସ, ତ ଏଥିରେ ମଧ୍ୟ ସେମ୍ ଅଛି ବ୍ୟାଚଲର ଡିଗ୍ରୀରେ ଏଗ୍ରିଗେଟ୍ ଦରକାର 50% ରଖି, ଜେନେରାଲ ପିଲା ପାଇଁ 45 ଦରକାର, SC BC ଏବଂ SC ST ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ଏବଂ ତା ସହିତ BED। ତ ତା'ପରେ ଆସିଲା ଆମର ସାଂସ୍କ୍ରିତ ଟିଚର, ସାଂସ୍କ୍ରିତ ଟିଚର ମଧ୍ୟ ଅଛି ବ୍ୟାଚଲର ଡିଗ୍ରୀରେ 50% ମାର୍କ ଏବଂ SC ST ପିଲାମାନେ 45% ମାର୍କ ଦରକାର ଏବଂ ତା ସହିତ BED କରିଥିବା ଦରକାର। ତ ତା'ପରେ ହେଲା ହିନ୍ଦୀ ଟିଚର, ହିନ୍ଦୀ ଟିଚର ମଧ୍ୟ ସେମ୍ ଅଛି, ତ ସେମାନେ ହେଉଛି ବ୍ୟାଚଲର ଡିଗ୍ରୀରେ 50% ମାର୍କ ଏବଂ SC ST ପିଲାମାନେ 45% ମାର୍କ ଏବଂ ତାଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ସବଜେକ୍ଟ ଥିବା ଦରକାର ଏବଂ ତା ସହିତ BED କରିବା ଦରକାର। ତ ତା'ପରେ ହେଲା PET, ତ PET ପାଇଁ ଆବଶ୍ୟକ ହେଉଛି +2 ପାସ୍ କରିବା ଦରକାର ଏବଂ ତା ସହିତ CPED କି BPED କରିବା ଦରକାର, ଏବଂ ତା'ଥିରେ ମଧ୍ୟ ଅଛି +2ରେ 50% ମାର୍କ ଦରକାର ଜେନେରାଲ ଏବଂ 45% ମାର୍କ ଦରକାର SC BC ଏବଂ SC ST। ତ ଏହା ଦ୍ୱାରା ଆଉଟ୍ ଅଛି ଯେଉଁ ପିଲାମାନେ ଆବେଦନ କରିବେ ସେମାନେ OSSTT କ୍ୱାଲିଫାଇ ହେଇଥିବା ଦରକାର, ଦେଖାଇ ପାରିଥିବେ ଏଠି ନୋଟିଫିକେସନ୍ ଦେଇଦେଇଛି।
ତ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଯେଉଁମାନେ OSSTT କ୍ୱାଲିଫାଇ କରିଥିବେ ସେମାନେ ଆଗେ ସିଲେକ୍ସନ୍ କରାଯିବ। ଏର ସାଲେରି ମଧ୍ୟ ଭଲ ଅଛି, ଫାର୍ଷ୍ଟ ଷ୍ଟାର୍ଟିଂ ଅଛି BA BEd ର 16,880। ଟ୍ରେଣ୍ଡ ମାନଙ୍କ ପାଇଁ ଯେଉଁମାନେ ହିନ୍ଦୀ ଏବଂ ସାଂସ୍କ୍ରିଟ୍ ଅନ୍ଟ୍ରେଣ୍ଡ ମାନଙ୍କ ଅଛି 10,000, PT ଅଛି 9,250। ତ ଏ ଫର୍ମ କି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଏହାର ଶେଷ ତାରିଖ ଅଛି 22/12/2018। ଦେଖିପାରୁଥିବେ ଏଠି ମଧ୍ୟ ଏହାର ଅଫିସ୍ ଆଡ୍ରେସ୍ ମଧ୍ୟ ଦେଇଛି, ତ ସେଇ ଅଫିସ୍ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ତା'ର ଆପ୍ଲିକେସନ୍ ଫର୍ମକୁ ଫିଲଅପ୍ କରିକି। ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇଁ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଚାହିଁବେ ସେଠୁ ଡାଉନଲୋଡ଼୍ କରିନିଅନ୍ତୁ, କିମ୍ବା ଏହାର ଅଫିସିଆଲି ୱେବସାଇଟ୍ ହେଉଛି www.malkanagiri.nic.in କୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ କରାଯିବ ଏଇ ପୋଷ୍ଟ ଗୁଡ଼ିକର। ଦେଖିପାରୁଥିବେ ଡକ୍ୟୁମେଣ୍ଟ କ'ଣ ସବୁ ଲାଗେ ସବୁ ଦେଇଦେଇଛି, କ'ଣ କ'ଣ ସବୁ ଆଟାଚ୍ ହେଇକି ଯିବ। ତ ଫ୍ରେଣ୍ଡ ଦେଖିପାରୁଥିବେ ଇଏ ତା'ର ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ସ୍ପିଡ୍ ପୋଷ୍ଟ କରାଯିବ। ଏଇ ଫର୍ମକୁ ପ୍ରିଣ୍ଟର୍ ଖୋଲିକି ଫିଲଅପ୍ କରିକି ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ତାଙ୍କ ଅଫିସ୍ ଆଡ୍ରେସ୍କୁ। ଦେଖିପାରୁଥିବେ ତ ଫ୍ରେଣ୍ଡସ୍ ଇଏ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ ବାହାରିଥିବା ଶିକ୍ଷକମାନଙ୍କ ପାଇଁ ନିଯୁକ୍ତି ବିଷୟରେ ସବୁ ଡିଟେଲ୍ସ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଲି। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବଂ ଯାହାର ଯାହା ଡାଉଟ୍ ଥିବ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।